আন্নাসমুঠা মাঝে আসছে আন্নাসমুঠা মাঝে শুনে হ্যাঁ হেলে মেসেজটা আসছে हेलो ହାଇ ଫ୍ରେଣ୍ଡସ୍ ଆଜି ମୁଁ ୱେଲକମ୍ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲରେ ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ପାର୍ସଲ ନେବା ପାଇଁ ଯାଉଛି ଆଉ ଆପଣ ଯଦି ଭିଡିଓର ଲାଷ୍ଟ ଯାଏ ଥିବେ ତାହେଲେ ଦେଖିପାରିବେ ପାର୍ସଲଟି କଣ ଥିବ। ଆମେ ଦୁଇ ସାଙ୍ଗ ଯାଉଛୁ। ହ୍ୟାଲୋ ଏଇଟା ଆମର ଆକ୍ୱାଟିକ୍ ଷ୍ଟାଡିୟମ ବହୁତ ସୁନ୍ଦର। ଆମେ ପହଞ୍ଚି ଯାଇଛୁ ଆଉ ଜଷ୍ଟ 3 ମିନିଟ୍ ଅପେକ୍ଷା କରନ୍ତୁ ଆଉ ଦେଖିପାରିବେ ଆମର ସରପ୍ରାଇଜ ଜିନିଷ ଧନ୍ୟବାଦ। ଆଉ ବହୁତ ମୋ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହ ଆଉ ଆପଣ ଯଦି ଲାଷ୍ଟ ଯାଏ ରହିବେ ତାହେଲେ ଦେଖିପାରିବେ ଆମର ଅର୍ଡରଟା କଣ। ଚାଲ ଆମେ ପହଞ୍ଚିଲେ ଦେଖିପାରିବେ। फोन भाई कत ভাই আন্নাসমুঠা মাঝে আসছে আন্নাসমুঠা মাঝে এইটা বোধ হ্যাঁ হেলে মেসেজটা আসছে हेलो तुम्हें तो ठीक चल पकड़ा ଏଠି ଆମର ଅର୍ଡର ଆସିବାର ଥିଲା କିନ୍ତୁ ଆସିନାହିଁ ବର୍ତ୍ତମାନ ଯାଏ। ମୁଁ ଏଠି ଅପେକ୍ଷାରେ ଅଛି। ओ बस ବର୍ତ୍ତମାନ ଆସିଯାଇଛନ୍ତି ବୋଧେ ପଚାରି ଦେଖିବା। ଭାଇ ଆନ୍ନାসমୁଠା ମାଝେ ଆସିছে बोलो ଆନ୍ନାসমୁଠା ମାଝେ कौन ଥିଲା पार्सल कौन थी ପାର୍ସଲ ଗୋଟେ ବାଇବେଲ ଥିଲା कितने में हाँ আসছে না ହଁ ବର୍ତ୍ତମାନ ମତେ ପାର୍ସଲ ମିଳିଯାଇଛି ଆଉ ମୁଁ ଏବେ ଯାଉଛି। ଆଉ ଓପେନ କରିବା ପର୍ଯ୍ୟନ୍ତ ଆପଣ ଏମିତି ଭିଡିଓରେ ଥାଆନ୍ତୁ ଆଉ ଦେଖିପାରିବେ। ବର୍ତ୍ତମାନ ମୁଁ ଅର୍ଡରଟା ନେଇକି ଆସିଛି ଆଉ ଓପେନ କଲେ ଦେଖିବା ଆଉ କଣ ଅନବକ୍ସିଂ କଲେ ବାହାରୁଛି ଆଉ ସରପ୍ରାଇଜ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି। ବର୍ତ୍ତମାନ ରୁମକୁ ଯାଉଛି। ବର୍ତ୍ତମାନ ଆମେ ଅନବକ୍ସିଂ କରିବାକୁ ଯାଉଛି ଅର୍ଡର ଆଉ ଆସି ଦେଖିବା କଣ ବାହାରୁଛି। ଚାଲ ଏଟା ମୋର ସାଙ୍ଗ ब्लैक वाला मॉडल ଏମିତି କଲର ମିଷ୍ଟେକ୍ ହେଇପାରେ ଆଉ। हिंदी गाड़ा कुंजिया अच्छा तो देखवा हमारे संग बहुत खुशी हो रहा और बहुत खुशी का दिन हाँ अच्छा नेक्स्ट लगा आउ ଆଉ ମୁଁ ବି ବହୁତ ଖୁସି। ଏତେ କଲରଫୁଲ ବହୁତ କଲରଫୁଲ ଦେଖିପାରୁଥିବେ ଆଉ ଆଜି ତ କରାଯିବ ଆପଣମାନେ ବି ଦେଖିବେ। ଆପଣମାନେ ବି ଚାହିଁବେ ଯଦି ଅର୍ଡର କରିପାରିବେ। ବହୁତ ବଢିଆ ଅଛି ଲୁକିଂ ବହୁତ କଲରଫୁଲ ଅଛି ଆଉ ତାଠୁ ବି ଆଉ ବଡ କଥା କଣ ଆକୁ ପଢିଲେ ଆଉ ଜୀବନ ବହୁତ ବଦଳିଥାଏ। ଆଉ ଆଉ ଭିଡିଓର ଶେଷ ଯାଏ ଦେଖିଥିବାର ଧନ୍ୟବାଦ। ଆଉ ଲାଇକ୍ ସେୟାର ଆଉ କମେଣ୍ଟ ଟିକେ କରିଦେବେ ଆଉ ସବସ୍କ୍ରାଇବ କରିବା ଭୁଲିବେନି ଆଉ ମତେ ଟିକେ ସପୋର୍ଟ ଦେବେ। ହଉ ଥ୍ୟାଙ୍କ ୟୁ ସୋ ମଚ୍।